କିରେକେଲା ରେ ଓଟିଂ ବଂଶର ଗାଦି ଯାତ୍ରା ସମ୍ପନ୍ନ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କିରେକେଲା ଠାରେ ହୀରାଗଡ଼ିଆ ବହେଙ୍ଗା ଓଟିଂ ବଂଶର ଗୋଣ୍ଡ ସମ୍ପ୍ରଦାୟର ଗାଦି ଯାତ୍ରା ମହା ଆଡ଼ମ୍ବର ସହ ସମ୍ପନ୍ନ ହୋଇଯାଇଛି। ପ୍ରକାଶ ଥାଉ କି ଗାଦି କୁମରା ଶ୍ରୀ ରୂପନାରାୟଣ ମାଝି ଓ ଶ୍ରୀ ତିମନ ମାଝିଙ୍କ ସୂଚନା ମୁତାବକ ଆସନ୍ତାକାଲି ରାତି 12 ଘଣ୍ଟାରେ ନିଶି ଯାତ୍ରା କଲା ପରେ ଆଜି ସକାଳ 10 ଘଣ୍ଟା ସମୟରେ ଗୋଣ୍ଡ ସମ୍ପ୍ରଦାୟର ଇଷ୍ଟ ଦେବତା ପ୍ରଭୁ ବୁଢ଼ାଦେଓଙ୍କ ଗାଦିପୀଠରେ ଛତିଶଗଡ଼, ମଧ୍ୟପ୍ରଦେଶ ଓ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଶହ ଶହ ଓଟିଂ ବଂଶର ମାଆ ଭଉଣୀ ଓ ଅବଳା ବୃଦ୍ଧ ବନିତା ପ୍ରଭୁ ବୁଢ଼ାଦେଓଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ମୋର ନାଁ ହେଉଛି ରୂପନାରାୟଣ ମାଝି, ମୋର ଗ୍ରାମ ହେଉଛି କିରେକେଲା, ମୋର ବଂଶ ହେଉଛି ହୀରାଗଡ଼ିଆ ଅଟି, ଆଉ ଆମର ପରମ୍ପରା ଠାନ ଚାଲିଯାଇଛି। ଚୈତ ଦଶମୀ ନା ଆମର ପୂଜା ଆସି, ଆଉ କାଲି 10 ତାରିଖ ନିଶି ହେଲା, ଆରୁ ଆଜି ଆମର ଯାତ୍ରା ସମ୍ପୂର୍ଣ୍ଣ କରିଛୁଁ। ତେଣୁକରି ଗାଦିକେ ଆସିବାଟା ଆମର ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶ, ବଲାଙ୍ଗୀର ଆମର ଯାତ୍ରା ନେ ଉପସ୍ଥିତ ହୋଇଛନ୍। ତେଣୁକରି ଯାତ୍ରା ବଲି ପୁଣି ପଡ଼ିଲା 10 ଫୁଟ, ଆଉ ଯାତ୍ରା ଭଲ ହିସାବରେ ଆମର ସମ୍ପୂର୍ଣ୍ଣ ହେଲା। ମୋ ନାଁ ହେଉଛି ତ୍ରିମନ ମାଝି, ଗାଁ କିରେକେଲା, ଆଉ ଆମର ଗାଦି ଯାତ୍ରାଟା ପରମ୍ପରା ହିସାବରେ ଚାଲି ଆସୁଛି। ଆଉ ଏଇଟା ଏଇ ଗାଦି ଯାତ୍ରାରେ ଚୈତ ଦଶମୀରେ ଆମର ପ୍ରତ୍ୟେକ ବର୍ଷ ସେଇଟା ସୋମବାର ହଉ, ଗୁରୁବାର ହଉ, ଯାହା ବି ହେଇଥାଉ, ଆଉ ସେଦିନ ହିଁ ଆମର ପର୍ବଟା ପାଳନ କରାଯାଇଛି। ଗତକାଲି ନିଶି ହେଇଥିଲା, ଆଜି ଆମର ଗାଦି ପୂଜାର ସମ୍ପୂର୍ଣ୍ଣ ହେଲା। ତ ବର୍ଷେ ଛାଡ଼ି ଆର ବର୍ଷ ଭିତରେ 3 ବର୍ଷ ଭିତରେ ଥରେ ଆମର ହେଉଛି। ଆଉ ଇନେ ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼ 3ଟା ପ୍ରଦେଶର ଆମର ଭାଇମାନେ ସମସ୍ତେ ଆସିକରି ଉପସ୍ଥିତ ହେଇଛନ୍, ଆଉ ବିଭିନ୍ନ ପୂଜା ସାମଗ୍ରୀ ଧରିକରି ଆସିକରି ଇନେ ପୂଜନ ଉତ୍ସବକେ ବହୁତ ସମାରୋହରେ ପାଳନ କରିଛନ୍। ଆଉ ଏତେ ସୁନ୍ଦର ଲାଗୁଛେ କି ଆମେ ଆଗାମୀ ଦିନରେ ଏ ପୂଜାଟାକେ ଆହୁରି କେନ୍ତା କରି ବହୁତ ବଡ଼ ହେବା, ସେ ଚିନ୍ତାଧାରା ଆମେ ଚିନ୍ତା କରୁଛୁଁ। ଆଉ ଭାଇମାନେ ଆଜି ବହୁତ ବଡ଼ ଡିସିଜନ୍ ନେଉଛନ୍, ଫେର୍ ନୂଆ କମିଟି ଗୋଟେ ତିଆରି ହେବାର ଲାଗି ବି ସିଦ୍ଧାନ୍ତ ଚାଲିଛେ। ଆଉ ଏଇ ପୂଜାଟା ନେଇକେ ପରମ୍ପରା ହିସାବରେ ପ୍ରତ୍ୟେକ 2 ବର୍ଷେ ଥରେ 3 ବର୍ଷେ ଥରେ ଆମର ହେବା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରୁ ଭାଗ୍ୟବାନ ମାଝୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।